ଅଳ୍ପ ଅଳ୍ପ କଥା ବଡ଼ ଶିକ୍ଷାର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ଆଜିର ଏଇ 1 ମିନିଟ୍ ଭିଡ଼ିଓ ତୁମ ଜୀବନର ନିଶ୍ଚୟ ଭାବରେ ଗୋଟେ ବଡ଼ ଶିକ୍ଷା ଦେବ ବୋଲି ମୁଁ ଆଶା କରୁଛି। ଆଜିର ବିଷୟବସ୍ତୁ ହେଲା ବହୁତ ମୂଲ୍ୟବାନ ଜିନିଷ। ଥରେ ରାଜା ତାଙ୍କ ମନ୍ତ୍ରୀକି ପଚାରିଲେ ଯେ ସବୁଠାରୁ ଦୁନିଆର ମୂଲ୍ୟବାନ ଜିନିଷ କ'ଣ? ମନ୍ତ୍ରୀ କହିଲେ ଯେ ମୁଁ ଆସନ୍ତାକାଲି ଏହାର ଉତ୍ତର ଦେବି। ସେଠୁ ତା ପରଦିନ ମନ୍ତ୍ରୀ କ'ଣ କଲେ ନା ଗୋଟିଏ ଘଣ୍ଟା ଧରି ଆସିଲେ। କହିଲେ, ମହାରାଜ, ଆପଣ ଯଦି ଧନ କେବେ ଆପଣଙ୍କର ଖର୍ଚ୍ଚ ହେଇଯାଏ, ତାହେଲେ ଆପଣ ଚାହିଁଲେ ତାକୁ ଫେର ଫେରେଇ ଆଣିପାରିବେ। ଯଦି ଆପଣଙ୍କର ବଳ ଯଦି କେବେ ସରିଯାଏ, ତାହେଲେ ଆପଣ ଚାହିଁଲେ ତାକୁ ଫେର ପୁନଶ୍ଚ ଫେରେଇ ପାରିବେ। କିନ୍ତୁ ସମୟର ଯଦି ଗୋଟିଏ ମିନିଟ୍ ବି କେବେ ପଳେଇଯାଏ, ତାହେଲେ ଆପଣ ଚାହିଁଲେ କେବେ ବି ତାକୁ ଫେରେଇ ପାରିବେ ନାହିଁ। ତେଣୁ ସମୟ ହିଁ ସବୁଠାରୁ ମୂଲ୍ୟବାନ ଜିନିଷ। ଧନ୍ୟବାଦ।